ଏରସମା ବ୍ଲକ ନୁହାଡ଼ି ପଞ୍ଚାୟତର ଦଶୀପୁର ଗ୍ରାମରେ ଶ୍ରୀ ଶ୍ରୀ ସାଇବାବାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଅଛି। ଦୀର୍ଘ 5 କିଲୋମିଟର ଦୂର ନଦୀରୁ 108 ମହିଳାଙ୍କ 108 କଳସ ଯାତ୍ରା କରି ନାମ ସଂକୀର୍ତ୍ତନ ସହିତ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ଅତୀବ ଆଡ଼ମ୍ବର ସହକାରେ ନୂତନ ମନ୍ଦିର ଓ ବିଗ୍ରହ ନିମନ୍ତେ 3 ଦିନ ଧରି ଅହୋରାତ୍ର ଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଭକ୍ତଙ୍କର ସମାରୋହ ହୋଇଥିଲା। ଗତ 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଶୁକ୍ରବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ଉତ୍ସବର ଶେଷ ଦିନରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କାହିଁ କେତେ ଦୂରରୁ ଭକ୍ତମାନେ ଆସି ବାବାଙ୍କୁ ଦର୍ଶନ କରିଥିଲେ। 3 ଦିନ ଧରି ବାବାଙ୍କର ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ସହିତ ବାବାଙ୍କର କରୁଣା ଆଶା କରି ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଥିଲେ। ଉତ୍ସବର ଶେଷ ଦିନରେ ଏରସମା, ବାଲିକୁଦା, ରାହାମା, କୁଜଙ୍ଗ ବିଭିନ୍ନ ଅଞ୍ଚଳରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନୁହାଡ଼ି ପଞ୍ଚାୟତର ବରପୁତ୍ର, ସୁଯୋଗ୍ୟ ସନ୍ତାନ, କରିତକର୍ମା ତଥା ଓଡ଼ିଶାର ସୁନାମଧନ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଡାକ୍ତର ଦାମୋଦର ରାଉତ ଯୋଗଦେଇ ବାବାଙ୍କର ଆଶୀର୍ବାଦ ନେଇଥିଲେ। ଏରସମା ବ୍ଲକ ସଭାପତି, ସାଂସଦଙ୍କ ପ୍ରତିନିଧି ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ପ୍ରତିନିଧି ଭାବେ ଶ୍ରୀଯୁକ୍ତ ପୀତବାସ ଗୋଛାୟତ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବକୁ ଦଶୀପୁର ଗ୍ରାମର ସମସ୍ତ ମୁରବୀ ଏବଂ ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି ସଫଳ କରିଥିଲେ। ଏହି 3 ଦିନ ଧରି ଦଶୀପୁର ଗ୍ରାମ ସହିତ ଆଖପାଖ ଅଞ୍ଚଳ ଏକ ପ୍ରକାର ଭକ୍ତ ଓ ବାବାଙ୍କର ମହାକୁମ୍ଭ ମେଳା ସହିତ ସଦୃଶ ପରିବେଶ ସୃଷ୍ଟି ହୋଇଥିଲା। ଏରସମା ବ୍ଲକ ନୁହାଡ଼ି ପଞ୍ଚାୟତ ଦଶୀପୁର ଗ୍ରାମରୁ କିଶୋର ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।